ଯାହା କହିବୁ ହେଲା ସେଠି ରେକର୍ଡିଂ ହଉଛି ସ୍ପିକର ଏଠି ଲଗେଇ ଦେଇଛି ତୋର ଇଏ ହେଲା କଣ କହିବି ଲୋ? ତୁ ରାତି ସାଙ୍ଗରେ ଖେଳିବୁ କହିବୁ କଣ କରୁଛୁ କଣ ଆଇଛୁ ଯା ସେଇଟା ଦାଣ୍ଡୁ ଯା ସେଠି ପିଣ୍ଡରେ ବସିବୁ ଯା ଖରାରେ ଯା ହଁ କହ କାଇଁ ମୋ ବାବୁନୁ ମୋ ଟାବୁନୁ ମୋ କୁନମୁନୁ ଜଗମୋହନ କିଏ ବସିଛୁ କିଲୋ ଜଗନ ବସିଥିଲୁ ଜଗନ ତୁ ରହିବୁ ତୁ ରହିବୁ ମୋ ପାଖରେ ରହିବୁ ହଁ ରହିବୁ ଖାଇଛୁ କଣ ଖାଇଲୁ ଗୁଟୁ ଖାଇଛୁ ବିସ୍କୁଟ ଖାଇଛୁ ହଁ ଖାଇଛି ଆଉ ଧନ ଖାଇଛି ଆଉ କଣ ମାକୁ ଦେଖିବୁ ଲୁଲୁ ଲୁଲୁ ତାକୁ ଟାଣିଲୁ ମାକୁ ଦେଖିବୁ ହଁ ମା ଆସିବ ଫେର ଆସିବୁ ଫେର ବୁଲିବୁ ତୁ ରହିବୁ ମୋ ପାଖରେ ରହିବୁ ଅଜା ଆସିବ ଅଜା ପାଖରେ ଖେଳିବୁ ଅଜା ପାଖରେ ଯାତ୍ରା କରିବୁ ନା ଅଜା ତତେ ବହୁତ ଭଲ ପାଇବ ଅଜାକୁ ଦେଖିନୁ ରେ ଅଜାକୁ ଦେଖିବୁ ଆଉ କଣ କହିବୁ ତୁ ଆସିବୁ ତୁ ନାଟୁଆ ହବୁ ନା ତୁ ହଉଛୁ ଜଗମୋହନ କଳା ବଦନ ଦେଖ ପାପାଙ୍କୁ ଦେଖ ପାପା କାହିଁ ପାପା କାହିଁ ଏଇ ପାପା ପାପା ଆସିବୁ ଲୋ ପାପା କୋଲକୁ ଯିବୁ ତମ ଗାଁରେ ସବୁ କଣ ଖାଇଲୁ ଭାତ ଖାଇଲୁଣି ପିଠା ଖାଇଲୁଣି ରୁଟି ଖାଇଲୁଣି ସବୁ ତ ଖାଉଛୁ ସବୁ ଖାଉଛୁ ଆଉ କଣ କହିବି ତୁ ହସିବୁ ନା ଜଗନ ତୁ ହସିବୁ ନା ବାପା କଣ କାଳୁ ଡାକୁଛନ୍ତି ତୁ କଣ କାଳିଆ ଭାଇ କି ଯେମିତି ଛାଡି ପଳେଇ ମତେ ଛାଡି ପଳେଇଲା ନା କଣ ସେ ଏଇ ତୁ ଆଇ କେତେ ରହିବୁ ହେଲା ହେଲା ଏଠି ରହିବୁ ଆଇ କେତେ ଖାଲି ନଚେଇବି ଆଉ ନାକରେ ଖୋଇବି ନାକ ପୁଡାରେ ଆଇ ଗୀତ ଶୁଖିଛି ସେ ସବୁ ଶୁଣେଇଦବ ଗୀତ ଶୁଣିବ ଗୀତ ଗାଇବ ଜୟ ହନୁମାନଙ୍କ ଗୀତ ଶିଖିଛି ଆଉ ଚକ୍ର ଉହାଡରେ ଚକ୍ର ଉହାଡ କରି ରଖିଥାଉ ମତେ ଏ ଜଗନ୍ନାଥ ସେଇ ଗୀତ ଗାଇ ସେଇ ଗୀତ ଚକ୍ର ଉହାଡ କହ ଚକ୍ର ଉହାଡ କରି ରଖିଥିବ ମତେ ଜଗନ୍ନାଥ ଶଙ୍ଖରେ ଘୋଡ଼େଇବାରେ ରଖିଥିବ ମତେ ଜଗନ୍ନାଥ ଆଡୁଆଳ କରି ରଖିଥିବ ମତେ ଜଗନ୍ନାଥ ଶଙ୍ଖରେ ଘୋଡ଼େଇବାରେ ରଖିଥିବ ମତେ ଜଗନ୍ନାଥ ଛାଇ ତଳେ ଆସ